भद्रक जिला तिहिड़ी ब्लॉक अंतर्गत पिरहाट शांति शैलेन्द्र नोडल विद्यालय पुराणा कोठार भंगा एवं आसबाबपत्र बिक्री रे व्यापक अनियमितता होईछि। पुराणा कोठा को भांगिबा परे एथिरे थिबा आसबाबपत्र को बिना सूचना आधार रे कार्यरत प्रधान शिक्षक लक्ष्मीधर पति बिक्री करि दैछन्ते। ए अभियोग आनिछन्ते स्थानीय अंचल रे थिबा फकीर मोहन साहित्य सांस्कृतिक संगठन तरफरु आयोजित सांबादिक सम्मेलन रो संगठन कर्मकर्ता माने प्रधान शिक्षक निज इच्छारे विद्यालय चलाउछन्ते। आसबाबपत्र विक्रय रे सरकारी नियम को करिछन्ते उल्लंघन, एथिपाई विभिन्न फोरम रे संगठन तरफरु अभियोग मध्य होईछि। ଏଠିକାର ଥିବା ପ୍ରଧାନ ଶିକ୍ଷକ ସେ ତାଙ୍କର ମନେ ଇଚ୍ଛା କାର୍ଯ୍ୟ କରି ହାଇସ୍କୁଲର ଯେଉଁ ଆମର ମାନ୍ୟବର ବିଧାୟକଙ୍କ ତରଫରୁ ଆସିଥିବା କିଛି ପାଣ୍ଠିକୁ କାମରେ ଲଗାଇବା ପାଇଁ ସେ ଯେଉଁ ପ୍ରକାର ଅର୍ଥ ଆତ୍ମସାତ କରିବା ପାଇଁ ଯାଉଛନ୍ତି ଜନସାଧାରଣଙ୍କୁ ତାହା ଜଣାଉନାହାନ୍ତି। ନିକଟରେ ମୂଲ୍ୟବାନ ଗଛ ଓ ଘର ଗୁଡ଼ିକ ଭାଙ୍ଗିକି ସେମାନେ ଯେଉଁ ପ୍ରକାର ମାନେ ବିକ୍ରି କରିଛନ୍ତି ସେଥିରେ ସ୍କୁଲ କେତେ ପାଇଛି କିମ୍ବା ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ସ୍କୁଲ କେତେ ପାଇଛି କିମ୍ବା ରାଜସ୍ୱ କିଛି ଆଦାୟ ହେଉଛି ସେ ଜନସାଧାରଣଙ୍କୁ ଜଣାନ୍ତୁ। ଆଉ କି ପ୍ରକାରେ ଏହାକୁ ମାନେ ଟେଣ୍ଡର କରିକି ବିକିଛନ୍ତି ସେ ବାବଦରେ ମଧ୍ୟ ସେ ଜନସାଧାରଣଙ୍କୁ ଜଣାନ୍ତୁ। ଯେହେତୁ ଜନସାଧାରଣଙ୍କ ପାଖରେ ଏଇଟା ଗୋଟେ ସ୍ୱଚ୍ଛାସେବୀ ଅଗ୍ରଣୀ ଅନୁଷ୍ଠାନ ଫକୀରମୋହନ ସାହିତ୍ୟ ସାଂସ୍କୃତିକ ସଂଗଠନ, ସେ ଦୃଷ୍ଟିରୁ ଆମେ ଦାବି କରୁଛୁ ସେ ଜନସାଧାରଣଙ୍କ ଉତ୍ତରଦାୟୀ ରୁହନ୍ତୁ।